ହ୍ୟାଲୋ ଷ୍ଟୁଡେଣ୍ଟ, ଅକ୍ଷୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ସ୍ୱାଗତ। ବର୍ତ୍ତମାନ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଆଗାମୀ ଆର୍ ଆର୍ ବି ଗ୍ରୁପ୍ ଡିର ଫର୍ମ ଫିଲ୍ଅପ୍ ହେବାକୁ ଯାଉଛି। ଆପଣଙ୍କର 23 ଜାନୁଆରୀଠୁ ଷ୍ଟାର୍ଟ ହେବାକୁ ଯାଉଛି ଫର୍ମ ଫିଲ୍ଅପ୍। ସେଥିପାଇଁ ଯେଉଁମାନେ ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଲା ପରେ ଆପଣଙ୍କର ଡିଭି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଡକୁମେଣ୍ଟ ଯେଉଁ ଦରକାର ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କର ଡକୁମେଣ୍ଟ କୌଣସି ତ୍ରୁଟି ଥାଏ, ଆପଣମାନେ ଏଇ ଯେଉଁ ଟାଇମ୍ ଅଛି, ଆ ଭିତରେ ଆପଣମାନେ ସଜାଗ କରିନିଅନ୍ତୁ ବା ଠିକ୍ କରିନିଅନ୍ତୁ। ଆପଣଙ୍କର ସବୁ ସିଲେକ୍ସନ୍ ହେଲା ପରେ ଯଦି ଆପଣଙ୍କର କୌଣସି ଭୁଲ ରହିଥାଏ, ତାହେଲେ ଆପଣଙ୍କର ଡିଭି ବା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ କାଟି ଦିଆଯାଇଯିବ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍, ଆପଣଙ୍କର ଯେଉଁ ପୂର୍ବ ବର୍ଷରେ ଆପଣଙ୍କର କେଉଁ ଟପିକ୍ରୁ କେତେ ମାର୍କ ଆସିଥିଲା, ସେ ବିଷୟରେ ଡିସ୍କସନ୍ କରିଛି। ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆପଣଙ୍କ ସାଙ୍ଗ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର candidate need to upload the following document while applying online. ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କର ଏଇସବୁ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, ଆପଣ କ'ଣ ଫାର୍ଷ୍ଟରେ ଦେଲା, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କର ରିସେଣ୍ଟ ମାନେ ଏଇ ଗୋଟେ ମାସ ବା 15 ଦିନ ପୂର୍ବରୁ ଆପଣଙ୍କର ଫଟୋ ଉଠାଇଥିବା ଦରକାର। ଏବଂ ସେକେଣ୍ଡ ଦେଲା ସ୍କାନ୍ ସିଗ୍ନେଚର। ଆପଣଙ୍କର ସିଗ୍ନେଚର ପୁରା ସ୍ପଷ୍ଟ ଭାବରେ ଥିବା, ସ୍କାନ୍ ହୋଇଥିବା ଦରକାର। ଏବଂ ଥାର୍ଡ଼ ଦେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତଥା 10th ବା 12th marksheet. ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର ହେବ ଆପଣମାନଙ୍କର। ଦେଖନ୍ତୁ, ଫୋର୍ଥରେ ଦେଲା କ୍ୟାଟେଗୋରୀ ସାର୍ଟିଫିକେଟ୍। ଯେଉଁମାନଙ୍କର SC, ST, OBC candidate, ସେମାନଙ୍କ ପାଇଁ କ୍ୟାଟେଗୋରୀ ସାର୍ଟିଫିକେଟ୍ ଗୋଟେ ଆପଣ ଗଭର୍ଣ୍ଣମେଣ୍ଟରୁ ତିଆରି କରିପାରିବେ। ଏବଂ ଦେଖନ୍ତୁ, government issue ID proof. ID proof ପାଇଁ ଆପଣଙ୍କର ଆଧାର କାର୍ଡ଼ ହେଇପାରିବ, ପାନ୍ କାର୍ଡ଼ ହେଇପାରିବ, ଭୋଟର ଆଇଡି କାର୍ଡ଼ ଏବଂ ଇଟିସି ମାନେ ଡ୍ରାଇଭିଂ ଲାଇସେନ୍ସ, ଅଦର କିଛି ଥିଲେ ଆପଣଙ୍କର ଦରକାର ଯିବ। ଦେଖନ୍ତୁ, ଲାଷ୍ଟ ଦେଲା ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍। ଆପଣ ଯେଉଁମାନେ ଆପ୍ଲିକେବୁଲ୍, ଆପଣଙ୍କର ଡିସେବିଲିଟି ଅଛି, ସେମାନଙ୍କର ସାର୍ଟିଫିକେଟ୍ ଦରକାର ହେବ। ଏସବୁ ଥିଲା ଆପଣଙ୍କ ଡକୁମେଣ୍ଟ। ଭଲ ଭାବରେ ବୁଝିଲେ ଯେଉଁମାନେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆର୍ ଆର୍ ବି ରିକ୍ରୁଟମେଣ୍ଟ 2025 selection process. The selection process for RRB Group D recruitment 2025 consist of the following stage. ଆପଣଙ୍କର କିଛିଟା ଷ୍ଟେଜ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ସିବିଟି ହେବ। ଦେଖନ୍ତୁ, multiple choice question on general awareness, mathematics and general science। ଆପଣଙ୍କର ମଧ୍ୟ ରିଜନିଂ ରହିବ। ଆପଣଙ୍କର 90 ମିନିଟ୍ ରହିବ, 100 ମାର୍କ ରହିବ। ଆପଣଙ୍କର ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଦେଖନ୍ତୁ, ଆପଣଙ୍କର ମ୍ୟାଥରେ ଆପଣଙ୍କର 25%, 25, ଜେନେରାଲ ସାଇନ୍ସରେ ଆପଣଙ୍କର 25, ରିଜନିଂରେ 30 ଏବଂ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ରହିଲା, ସେଥିରେ ଆପଣଙ୍କର 20 ମାର୍କ ଆସିବ। ଟୋଟାଲ୍ 100 ମାର୍କ ରହିବ ଆପଣଙ୍କର। ଦେଖନ୍ତୁ, ଏ ଥିଲା ଆପଣଙ୍କର ସିବିଟି ହେବ ଫାଷ୍ଟ। ତାପରେ ଆପଣଙ୍କ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହା ପିଇଟି କୁହାଯାଏ। Candidate must perform specific physical test like running, lifting weight। ଆପଣଙ୍କର ରନିଂ ରହିବ ଏବଂ ୱେଟ୍ ଉଠେଇକି ଦୌଡ଼ିବା ପାଇଁ ଯେଉଁ ରହିବ, ସେସବୁ ଆପଣଙ୍କର ରହିବ ପିଇଟିରେ। ତାପରେ ଆପଣଙ୍କର ଏସବୁ ଗଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ ସେଇ ଡକୁମେଣ୍ଟ ଭଲ ଭାବରେ ଦେଇଥିବେ, ସେମାନଙ୍କର ସିଲେକ୍ସନ୍ ହୋଇଯିବ। ଯେଉଁମାନଙ୍କର ଭୁଲ ଥିବ, ଆପଣଙ୍କୁ ସେଠି ବାହାର କରାଯାଇଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଫୋର୍ଥରେ ଆପଣଙ୍କର ରହିବ ମେଡ଼ିକାଲ ଏକ୍ଜାମିନେସନ୍। ଆପଣଙ୍କର ଗୋଟେ ଫିଟନେସ୍ ଟେଷ୍ଟ ହେବ। ଆପଣଙ୍କର ଯେ ଜବ୍ ପାଇଁ ଯେଉଁଟା ରିକ୍ୱାୟାର୍ଡ଼, ଆପଣଙ୍କର ସେ ନୋଟିଫିକେସନ୍ରେ ଆପଣଙ୍କର କେଉଁ ଫିଟନେସ୍ ପାଇଁ କେତେ ଅଛି, ଆପଣଙ୍କୁ ସେଇଟା ଦେଇଛି। ସେ ଭଲ ଭାବରେ ନୋଟିଫିକେସନ୍ଟା ପଢ଼ିକି ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଦେଖିବା, ଶେଷରେ ଆପଣଙ୍କର ସାଲାରୀ ଡିଟେଲ୍ସ। ଆପଣ ସାଲାରୀ କେତେ ପାଇବେ? ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର 18,000ରୁ ଷ୍ଟାର୍ଟ ହେବ ଏବଂ 56,900 ପର୍ଯ୍ୟନ୍ତ। ଆପଣଙ୍କର ପିଏ, ଟିଏ ଏସବୁ ମିଶିକି ଆପଣଙ୍କର ବହୁତ ପଇସା ରହିବ। ଏସବୁ ଚିନ୍ତା କରିବାର ନାହିଁ। ଆପଣଙ୍କର ସେ ନୋଟିଫିକେସନ୍ ଆସିଲେ ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ସେ ବିଷୟରେ ଭଲ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ କରିବି। ଆପଣମାନେ ଚ୍ୟାନେଲରେ ସେଥି ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଯୋଡ଼ିଥିଲେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆପଣଙ୍କ ସାଙ୍ଗ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଦେଖା ହେବା ଏଇଭଳି ନୂଆ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।